ଥରେ ବୁଲି ବୁଲି କାଳିଦାସ ବଜାରକୁ ଗଲେ। ସେଠାରେ ଜଣେ ମହିଳା ବସିଥିବାର ଦେଖିଲେ। ତାଙ୍କ ପାଖରେ ଏକ ମାଠିଆ ଏବଂ କିଛି କପ୍ ଥିଲା। ସେ କିଛି ବିକ୍ରି କରୁଥିଲେ। କାଳିଦାସ ମହିଳାଙ୍କୁ ପଚାରିଲେ, ତୁମେ କ'ଣ ବିକୁଛ? ମହିଳା ଜଣକ ଉତ୍ତର ଦେଲେ, ମହାରାଜ, ମୁଁ ପାପ ବିକ୍ରୟ କରୁଛି। କାଳିଦାସ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପାପ ବିକ୍ରି କରୁଛ? ତାହା ପୁଣି ମାଠିଆରେ? ସ୍ତ୍ରୀ ଲୋକଟି କହିଲା, ହଁ ମହାରାଜ, ମାଠିଆରେ ପାପ ଅଛି। କାଳିଦାସ ପୁଣି ପଚାରିଲେ, ଏହା କେଉଁ ପାପ? ମହିଳା ଉତ୍ତର ଦେଲେ, ଏହି ମାଠିଆରେ 8ଟି ପାପ ଅଛି। ମୁଁ ଜୋରରେ ପାଟି କରେ ଯେ ମୁଁ ପାପ ବିକ୍ରି କରେ ଏବଂ ଲୋକମାନେ ଟଙ୍କା ଦେଇ ସେଗୁଡ଼ିକୁ ନେଇଯାଆନ୍ତି। ଏବେ ମହାନ କବି କାଳିଦାସ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ ଟଙ୍କା ଦେଇ ପାପ କିଣନ୍ତି? ମହିଳା କହିଲେ, ହଁ ମହାରାଜ, ଲୋକମାନେ ଟଙ୍କା ଦେଇ ପାପ କିଣନ୍ତି। କାଳିଦାସ ପଚାରିଲେ, ଏହି ମାଠିଆରେ ଥିବା ପାପ କ'ଣ? ମହିଳା କହିଲେ, କ୍ରୋଧ, ଜ୍ଞାନର ବିନାଶ, ଖ୍ୟାତିର ବିନାଶ, ମହିଳା ଏବଂ ପିଲାମାନଙ୍କ ପ୍ରତି ନିଷ୍ଠୁରତା ଏବଂ ଅନ୍ୟାୟ, ଚୋରି, ମିଛ କହିବା, ପୁଣ୍ୟର ବିନାଶ ଏବଂ ସ୍ୱାସ୍ଥ୍ୟର ବିନାଶ। ଏହି 8 ପ୍ରକାରର ପାପ ଏହି ମାଠିଆରେ ଅଛି। କାଳିଦାସ ଜାଣିବାକୁ କୌତୂହଳୀ ହେଲେ ଯେ ଏହା ଏକ ଅତ୍ୟନ୍ତ ଅଦ୍ଭୁତ କଥା। ମାଠିଆରେ 8 ପ୍ରକାରର ପାପ ଅଛି ବୋଲି କୌଣସି ଶାସ୍ତ୍ରରେ ଉଲ୍ଲେଖ ନାହିଁ। କାଳିଦାସ କହିଲେ, ଆଗକୁ ଏଥିରେ କ'ଣ ଅଛି? ମହିଳା ଜଣକ କହିଲେ, ମହାରାଜ, ଏଥିରେ ମଦ ଅଛି, ମଦ। ମହିଳାଙ୍କ ଚତୁରତାରେ ଖୁସି ହୋଇ କାଳିଦାସ କହିଲେ, ଧନ୍ୟବାଦ। ତୁମେ ଜାଣ ଯେ ମଦରେ 8 ପ୍ରକାର ପାପ ଅଛି ଏବଂ ତୁମେ ଏହାକୁ ମୁଁ ପାପ ବିକୁଛି ବୋଲି କହି ବିକ୍ରୟ କର, ତଥାପି ଲୋକମାନେ ଏହାକୁ କିଣନ୍ତି। କାଳିଦାସ କହିଲେ, ଧନ୍ୟରେ ମଣିଷ ସମାଜ। ମଣିଷଠାରୁ ଚତୁର କେହି ନାହାନ୍ତି ଏ ଦୁନିଆରେ, କିନ୍ତୁ ମଣିଷଠାରୁ ମୂର୍ଖ ବି କେହି ନାହାନ୍ତି ଏ ଦୁନିଆରେ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।